ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଫଳ ଶୂନ। ରାଜ୍ୟରେ ଅନେକ ସମୟରେ ଡାକ୍ତରଖାନାମାନଙ୍କରେ ନିଆଁ ଲାଗି ବହୁ ଧନଜୀବନ ନଷ୍ଟ ହୋଇଥିବାର ନଜିର ମଧ୍ୟ ରହିଛି। କିନ୍ତୁ ବଡ଼ ଦୁଃଖଦ କଥା, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଥିବା ଫାୟାର ସେଫ୍ଟି ସିଲିଣ୍ଡରଗୁଡ଼ିକ ଏକ୍ସପାରି ହୋଇ ପଡ଼ି ରହିଛି। ଭଗବାନ ନ କରନ୍ତୁ, ଯଦି କୌଣସି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ରହିବ? ଏ ନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଫାୟାର ସେଫ୍ଟି ପାଇଁ ଥିବା ସବୁତକ ସିଲିଣ୍ଡର ରିଫିଲ୍ ପାଇଁ ସମ୍ବଲପୁର ଯାଇଛି, ଆସିଲେ ଲାଗିଯିବ। କନଷ୍ଟ୍ରକ୍ସନ୍ କାମ ଯେଉଁଟା ଚାଲିଛି ବର୍ତ୍ତମାନ, ମାନେ ରିମଡେଲିଂ, ସେଥିରେ କିଛି କିଛି ଅସୁବିଧା ରହୁଛି। ତା ଛଡ଼ା ଆମେ ଦେଖିବା ନିହାତି, ହସ୍ପିଟାଲ ମ୍ୟାନେଜର ଆଉ DMMS ଯିଏ ଅଛନ୍ତି ଦାୟିତ୍ୱରେ, ସେମାନେ ନିଶ୍ଚିତ ଭାବେ ସେଟା ଦେଖିବେ। ଆଉ ଯେମିତି ପରିଷ୍କାର ପରିଚ୍ଛନ୍ନତା ସବୁବେଳେ ମେଣ୍ଟେନ୍, ଏଇଟା ଆମର ପ୍ରାଥମିକତା ସବୁବେଳେ ସବୁ ହସ୍ପିଟାଲରେ, ସେଟା ଆମେ ନିଶ୍ଚିତ ଭାବେ ଦେଖିବା। ଇଏ ତ ଥିଲା ଫାୟାର ସେଫ୍ଟିର କଥା, ଏବେ ଆସନ୍ତୁ ନଜର ପକାଇବା ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତା ଉପରେ। ଯେଉଁଆଡ଼େ ଦେଖିବେ ଅଳିଆ ଆବର୍ଜନାରେ ଭର୍ତ୍ତି, ଏସବୁକୁ ତଦାରଖ କରିବା ପାଇଁ, ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସରକାର ଦରମା ଦେଇ ଜିଲ୍ଲା ସଦର ମହକୁମାରେ ଜଣେ ହସ୍ପିଟାଲ ମ୍ୟାନେଜରଙ୍କୁ ନିଯୁକ୍ତ କରିଛନ୍ତି। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ଆପଣ ନିଜେ କୁହନ୍ତୁ, ସରକାର ନିଯୁକ୍ତ କରିଥିବା ଅଧିକାରୀମାନେ ନିଜ କର୍ତ୍ତବ୍ୟ ପ୍ରତି କେତେ ଯତ୍ନବାନ? ଏମିତିକି ନିଜ ଭୁଲକୁ ଲୁଚାଇବା ପାଇଁ ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ଡାକ୍ତରଖାନା ପରିସରକୁ ଗଲେ କାଳେ ମ୍ୟାଡାମଙ୍କ ଭୁଲଗୁଡ଼ିକ ପଦାରେ ପଡ଼ିଯିବ, ସେଥିପାଇଁ ନାଲି ଆଖି ବି ଦେଖାଇବାକୁ ପଛାନ୍ତି ନାହିଁ। ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ମ୍ୟାନେଜରଟେ ପୋଷ୍ଟିଂ ହୋଇଛନ୍, ମ୍ୟାଡ଼ାମ ଜଣେ, ଏବଂ ସେ ବିଭିନ୍ନ ସାମ୍ବାଦିକମାନଙ୍କୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି, ତାଙ୍କର ଦୋଷ ଲୁଚାବା ଲାଗି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଚିକିତ୍ସାଳୟ ପରିସରକୁ ସଫା ସୁତୁରା ରଖିବା ପାଇଁ ପାଖାପାଖି ପ୍ରତିମାସ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏ ଦୃଶ୍ୟ କହିଦେଉଛି ଚିକିତ୍ସାଳୟର ପରିଷ୍କାର ପରିଚ୍ଛନ୍ନତା କିଭଳି ଚାଲିଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।